महाशिवरात्रि रे प्रत्येक शैवपीठ चलचंचल थिबा बेले आमे आज आसु खोर्धा जिला चंडेश्वर देवंग पीठ रे पहुंचु। एटी मध्य भक्त माने शांति श्रृंखलार सहित दर्शन करछंती। आम पाखे पूजक अछंती, चंडेश्वर मंदिर पूजक आसन, तांकर प्रतिक्रिया नबा किबेली भाव रे भक्त माने एटी दर्शन करछंती, कोन रहिछि भक्त मानंग पई व्यवस्था कोन कहबे आज्ञा। आज होछि पवित्र महाशिवरात्रि, महाशिवरात्रि रे भक्त मानंग किबेली भाव दर्शन करछंती आ कोन रहिछि ठाकुर नीतिकांती। आज होछि पवित्र महाशिवरात्रि, ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ କେଶର କ୍ଷେତ୍ରରେ ବା ଚଣ୍ଡିହର ଦେବଙ୍କର ଜାଗରର ପୂର୍ବ ପ୍ରସ୍ତୁତି ଶେଷ ହୋଇଯାଇଛି। ଏଠି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ବ୍ୟାରିକେଡ଼ ବ୍ୟବସ୍ଥା ହୋଇଛି। ଭକ୍ତମାନେ ସାମାଜିକ ଦୂରତା ରଖି ମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ସମସ୍ତେ ମାସ୍କ ପରିଧାନ ମଧ୍ୟ କରିଛନ୍ତି, ସାନିଟାଇଜର ମଧ୍ୟ କରାଯାଉଛି। ସରକାରଙ୍କ ପ୍ରୋଟୋକଲ୍ ଅନୁଯାୟୀ ରାତିରେ ଜାଗର ଜାଳିବା ପାଇଁ ମଧ୍ୟ ଭକ୍ତମାନଙ୍କୁ ପରିଚାଳନା କମିଟି ତରଫରୁ ନିଷେଧ କରାଯାଇଛି। କେବଳ ଠାକୁରଙ୍କର ଯେତିକି ନୀତିକାନ୍ତି ଅନୁଯାୟୀ ଠାକୁରଙ୍କର ଆଜି ପୂଜାର୍ଚ୍ଚନା କରାଯିବ ଏବଂ ପ୍ରାତଃ 4 ଘଣ୍ଟିକା ସମୟରେ ଠାକୁରଙ୍କର ମହାଦୀପ ଉଠିବ। କ'ଣ ରହିଛି ସବୁ ଠାକୁରଙ୍କର ଆଜି ମହାଶିବରାତ୍ରି କ'ଣ ସବୁ ରହିଛି ଠାକୁର ନୀତିକାନ୍ତି? ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ରାତ୍ର 3 ଘଣ୍ଟିକା ସମୟରେ ଆମର ମନ୍ଦିର ଖୋଲାଯାଇ ଠାକୁରଙ୍କର ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। 4 ଘଣ୍ଟିକା ସମୟରେ ସୂର୍ଯ୍ୟ ପୂଜା ଏବଂ ବର୍ତ୍ତମାନ ଠାକୁରଙ୍କର ବଲ୍ଲଭ ପୂଜା ଏବଂ ଦ୍ୱାରପାଳା ପୂଜା ନୀତି ଶେଷ ହୋଇଯାଇଛି। ପରେ ଋଷହୋମ ହୋଇ ସୂର୍ଯ୍ୟ ପୂଜା ହେବ ଏବଂ ଠାକୁରଙ୍କର 9 ଘଣ୍ଟିକା ସମୟରେ ସକାଳ ଧୂପ କାର୍ଯ୍ୟ ଆରମ୍ଭ କରାଯିବ ଏବଂ 12 ଘଣ୍ଟିକା ସମୟରେ 2 ପହର ଧୂପ ହୋଇ ସାମାନ୍ୟ କି ପହର ହେବ। 3 ଘଣ୍ଟିକା ସମୟରେ ଠାକୁର ଆମର କୌସୁମ୍ବୀ ନଦୀକି ଜଳଯାତ୍ରା ପାଇଁ ଯିବେ ଏବଂ 6 ଘଣ୍ଟିକା ସମୟରେ ଆମର ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଯେଉଁଟା ଆମର ସ୍ୱତନ୍ତ୍ର ବିଧି ଅଛି, ଏ ଯେଉଁ 4 ବେଶ, ଏଇ 4 ବେଶ ପାଇଁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିକି ଏଇଠି ରୁଣ୍ଡ ହେବେ। ତେଣୁକରି ସମସ୍ତ କରୋନା ଗାଇଡ଼ଲାଇନ୍ ଅନୁସାରେ ଠାକୁରଙ୍କୁ କେମିତି ଭକ୍ତମାନେ ସୁଚାରୁରୂପେ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଅଛି। 10 ଘଣ୍ଟିକା ସମୟରେ ପ୍ରଭୁ ଜନ୍ମବେଶରେ ଦର୍ଶନ ଦେବେ, 12 ଘଣ୍ଟିକା ସମୟରେ ନାଗଭରଣ ବେଶ ହେବ, 1 ଘଣ୍ଟିକା ସମୟରେ ରାଜରାଜେଶ୍ୱର ବେଶ ହେବ ଏବଂ ରାତ୍ର 3 ଘଣ୍ଟିକା ସମୟରେ ଯୋଗେଶ୍ୱର ବେଶ ହେବ, 4.5 ଘଣ୍ଟିକା ସମୟରେ ହରିହର ଭେଟ ହୋଇ 5ଟା ସମୟରେ ଆମର ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ ଏବଂ ଭକ୍ତମାନେ ଜାଗର ବ୍ରତ ଉଦ୍ଯାପନ କରିବେ। ସେ ଯେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ସରକାରଙ୍କର କୋଭିଡ଼ କଟକଣାକୁ ଲକ୍ଷ୍ୟ ରଖି ସେମାନେ ଭକ୍ତମାନଙ୍କ ପାଇଁ କଟକଣା ଜାରି ରଖିଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ଯେ ମହାଦୀପକୁ ଠାକୁରଙ୍କର ଇଏକୁ ନେଇଥାନ୍ତି, ସେ ତାଙ୍କର ବି କିଛି ପ୍ରତିକ୍ରିୟା ନେବା କ'ଣ କହିବେ ଆଜ୍ଞା? ଆପଣ କେତେ ବର୍ଷ ହେଲା ଏଇ ଯେଉଁ ମହାଦୀପ ଉଠୁଛି, କେତେ ବର୍ଷ ହେଲା ଠାକୁରଙ୍କର ମହତ ଅଧିକ ପୂରଣ ଅଛନ୍ତି ଆଉ କ'ଣ ରହିଛି ଅନୁଭୂତି ଆପଣଙ୍କର? ଆଜିକାର ମହାଶିବରାତ୍ରିରେ ମୁଁ ଆଜିକାର 17 ବର୍ଷ ହେଲା ଏ ମହାଦୀପ ପ୍ରଜ୍ୱଳନ କରି ଉପରକୁ ଉଠାଉଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ନିକଟର ଚଣ୍ଡେଶ୍ୱର ଗ୍ରାମର ଚଣ୍ଡିହର ଦେବଙ୍କ ପୀଠରେ ନୀତି ନିୟମ ଅନୁଯାୟୀ ସରକାରଙ୍କ କୋଭିଡ଼ ଅନୁଯାୟୀ ପାଳନ କରାଯାଉଛି, ଭକ୍ତମାନଙ୍କୁ ବି ସୁଚାରୁ ରୂପେ ଦର୍ଶନ କରାଯାଉଛି। ଏଠି ଝାପଡ଼ ସେଠି କିଛି ଗାଇଡ଼ଲାଇନ୍ କରାଯାଇଛି। ପ୍ରଶାସନ ଅଧିକାରୀମାନେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଏଠି ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ ଭକ୍ତମାନେ ସେ ନେଇ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ମଧ୍ୟ ଅଛନ୍ତି। ଆମ ପାଖରେ ଜଣେ ପ୍ରଶାସନ ଅଧିକାରୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଆପଣମାନେ ଆଜି ଯେଉଁ ମହାଶିବରାତ୍ରିରେ ଭକ୍ତମାନେ ଦର୍ଶନ କରୁଛନ୍ତି, କ'ଣ କେମିତି ସୁବିଧା କରାଯାଇଛି, ଆପଣ କ'ଣ ତାଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା କରୁଛନ୍ତି? ନାହିଁ, ପ୍ରଶାସନର ନୀତି ନିୟମ ସବୁ ଯେମିତି ରହିବ ବୋଲି ତ ଆମେ ଏଠି ପ୍ରଶାସନ ଦ୍ୱାରା ନିୟୋଜିତ ହୋଇଛୁ। ଆମେ ଏଠି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସମସ୍ତେ ମାସ୍କ ପରିଧାନ କରି ଭିତରକୁ ଯାଆନ୍ତୁ, ଆଉ ଦୀପ କେହି ଭିତରକୁ ନେଇକି ଯାଆନ୍ତୁ ନାହିଁ, ଦୀପ ସମସ୍ତେ ବାହାରେ ଲଗାନ୍ତୁ, ଆଉ ଏଇଭଳି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ସେଇଟା କହୁଥିଲେ ତାଙ୍କର ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଭକ୍ତମାନେ ଆଜି ଏଇ ଯେଉଁ ମହାଶିବରାତ୍ରିରେ ଦିନସାରା ଦିନ ତମାମ ଉଜାଗର ରହି ଠାକୁରଙ୍କର ବ୍ରତ କରିଥାନ୍ତି, ନିଜ ନିଜର ମାନସିକ ପୂର୍ଣ୍ଣ ପାଇଁ ମଧ୍ୟ ଏଇ ପୂଜାବିଧି କରିଥାନ୍ତି। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆଜି ହେଉଛି ମହାଶିବରାତ୍ରି, ଆପଣ ଠାକୁରଙ୍କ ପାଇଁ ଆସିଥିଲେ, କ'ଣ କେମିତି ଅନୁଭୂତି ରହୁଛି? ଆଜି ପୁରା ମହାଶିବରାତ୍ରିରେ ପୁରା ଶାନ୍ତି ଶୃଙ୍ଖଳାର ସହିତ ମାସ୍କ ପରିଧାନ କରିକି ଆମେ ଦର୍ଶନ କରୁଛୁ, ଆଉ ବାବାଙ୍କ ଶିବଙ୍କ ପୀଠରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଆମର ଗାଇଡ଼ଲାଇନ୍ ବାଲା ଅଛନ୍ତି କି ପୋଲିସ ପ୍ରଡ଼ିସନ ଅଛନ୍ତି, ପୁରା ଶାନ୍ତି ଶୃଙ୍ଖଳା ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଆରାମସେ ପୁରା ଏତା କରୁଛନ୍ତି। ଯାହା ହେଉଛି ଏବେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ନଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।